ଆଖି ପାଇଁ କିଛି କ୍ରିୟା କରିବା। କାହିଁକିନା ଆମେ ପ୍ରତିଦିନ ଆମେ ଅଧିକାଂଶ ଲୋକ ମୋବାଇଲ ଚଲାଉ, କମ୍ପ୍ୟୁଟରରେ କିଛି କାମ କରୁ, ଯାହାଦ୍ୱାରା ଆମ ଆଖି ଉପରେ ବହୁତ ମାତ୍ରାରେ ପ୍ରଭାବ ପଡ଼ିଥାଏ। ଆଖିରୁ ଲୁହ ବାହାରିବା, ଆଖି ପୋଡ଼ା ଜଳା ହେବା ଇତ୍ୟାଦି ସମସ୍ୟା ଆମର ଦେଖାଯାଇଥାଏ। ତେଣୁ ଆଖି ଉପରେ ଆମେ ଆଜି କିଛିଟା ଏକ୍ସରସାଇଜ କରିବା, ଯେଉଁଟା ଦୈନିକ ଆମେ ଅଭ୍ୟାସ କରିବା, ତାଦ୍ୱାରା ବହୁତ ବେନିଫିଟ୍ ମିଳିବ। ଆପଣ ପ୍ରଥମେ ତାଟକ କରିବା, ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ଦୃଷ୍ଟି ରଖିବା, ବଡ଼ ବଡ଼ ଆଖିରେ ଆମେ ଚାହିଁବା, ପୁରା ଏମିତି ଚାହିଁକି ରହିବା ଯେମିତି ଆଖିରୁ ଲୁହ ବାହାରି ଆସିବ। ପୁରା ଗୋଟେ ଜାଗାରେ ପୁରା ଦୃଷ୍ଟି। ମୁଁ ଆପଣଙ୍କୁ ସଂକ୍ଷେପରେ ଦେଖାଇ ଦେଉଛି, ଆପଣ ଏଇଟା ଘରେ ଅଭ୍ୟାସ କରିବେ। ପରେ ଆମେ କ'ଣ କରିବା ଦେଖନ୍ତୁ। ହାତକୁ ଏମିତି ରଖିଦେବା, ବୁଢ଼ା ଆଙ୍ଗୁଠିକୁ। ଆପଣ ଡିଷ୍ଟାନ୍ସ ରଖିପାରିବେ, କ୍ୟାମେରାରେ ଆସୁନି ବୋଲି ମୁଁ ଆପଣଙ୍କୁ ଏତିକି ପାଖରେ ଦେଖାଉଛି। ତେଣୁ ମୁଣ୍ଡ ବୁଲିବନି, ଆଖିର ଦୃଷ୍ଟି ଏପଟ ବୁଢ଼ା ଆଙ୍ଗୁଳି ଏପଟକୁ, ଡାହାଣ ବୁଢ଼ା ଆଙ୍ଗୁଳି, ବାମ ବୁଢ଼ା ଆଙ୍ଗୁଳି, ଆଖିର ଦୃଷ୍ଟି ଏପଟ ସେପଟ ରହିବ। ଆପଣ ଏପଟକୁ ଯେତେ ଡିଷ୍ଟାନ୍ସ ବି ନେବେ ଆପଣ ସେତେ ଭଲ। ଯେତେ ଡିଷ୍ଟାନ୍ସରେ ଆପଣ ହାତ ରଖିପାରିବେ ଖୋଲିକି, କିନ୍ତୁ ଏଠି କ୍ୟାମେରା ଦେଖାଯାଉନି। ଆପଣଙ୍କର ମୁଣ୍ଡ ହଲିବନି, କେବଳ ଆଖିରେ ଦୃଷ୍ଟିଶକ୍ତି ଏପଟ ବୁଢ଼ା ଆଙ୍ଗୁଳି ସେପଟ, ବାମ ବୁଢ଼ା ଆଙ୍ଗୁଳି, ଦକ୍ଷିଣ ବୁଢ଼ା ଆଙ୍ଗୁଳି। ତାପରେ ଆପଣ କ'ଣ କରିବେ? ଆପଣ ରୋଟେସନ୍ କରିବେ ଆଖିର ବୁଢ଼ା ଆଙ୍ଗୁଳିର ନଖକୁ। ଆପଣ ବୁଢ଼ା ଆଙ୍ଗୁଳିକୁ ଦୃଷ୍ଟି କରିବେ ପୁରା ତଳୁ, ଆଖିକି ମଧ୍ୟ ସେଇଭଳି ଭାବରେ ଆପଣ ନଜର ରଖିଥିବେ। ଯୁଆଡ଼େ ବି ତଳୁ ଉପର, ତଳ ଉପର, ତଳ ଉପର ହେଲା, ଆପଣ ଆଖିର ଦୃଷ୍ଟି ବି ସେଇଆଡ଼ିକି ରହିବ। ତାପରେ ଆପଣ ଆଣ୍ଟି କ୍ଲକ୍ ୱାଇଜ୍ ବି ବୁଲେଇବେ। ମୁଣ୍ଡ ହଲିବନି, ବେକ ହଲିବନି, କେବଳ ଆଖିର କ୍ରିୟା ହେବ ସେଠି। ଆଚ୍ଛା, ତାପରେ ଆପଣ ବ୍ଲିଙ୍କିଂ କରିବେ, ଆଖିକି ମିଟି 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 କରିବେ। ତାଦ୍ୱାରା ବହୁତ ବେନିଫିଟ୍ ମିଳିବ ଆଖି ପାଇଁ। ପ୍ରତ୍ୟହ ଆକୁ ଅଭ୍ୟାସ କରନ୍ତୁ। ଜୟ ଜଗନ୍ନାଥ।